ଜୟ ଜଗନ୍ନାଥ ଜିତୁ ଡେଲି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ପୁଣି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସେଇ ଉପରେ ଲେଖା ଆମେ ଗୋଟେ ଚ୍ୟାଲେଞ୍ଜ ନେଇ ପଳେଇ ଯାଇଛୁ। ମୋ ସାଙ୍ଗେ ମୋ ପୁଅ ଅଛି, ପୁଅ କହିଲେ କଣ କଣ ହେଇଛି? ଭାତ, ଅରୁଆ ହାତ, ଡାଲମା, କୋଷା ଶାଗ ଭଜା, ଭଜା ନ ଖରଡ଼ା, କୋଷା ଶାଗ ଖରଡ଼ା, ଭଜା, ଏ ଯେ ଭଜା, ଏ ପାମ୍ପଡ଼, ଖଟା, ଏ ଲୁଣ। ବର୍ତ୍ତମାନ ମୋର ବି ସେଇଆ ଅଛି, ସବୁ ଅଛି, ମୋର ଲଙ୍କା ଟିକେ ଅଛି। ଚାଲନ୍ତୁ, ପନିଶମେଣ୍ଟ ଅଛି, ମୋ ପୁଅ ଯଦି ହାରିବ ମୁଁ ତାକୁ ପନିଶମେଣ୍ଟ ଦେବି, ଆଉ ମୁଁ ଯଦି ହାରିବି ମୋ ପୁଅ ମୋତେ ପନିଶମେଣ୍ଟ ଦେବ। ଚାଲନ୍ତୁ ଖାଇବା, କାହାର ଆଗୁଆ ସରୁଛି ଦେଖିବା। ଯଦି ତାର ଆଗୁଆ ସରିଲା ସିଏ ଜିତିଲା, ଆଉ ମୋର ଯଦି ଆଗୁଆ ସରିଲା ମୁଁ ଜିତିଲି। ଆଉ ଗୋଟେ କଥା, ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଆମକୁ ବଜାଇ ଦେବେ, ଆମେ କିଛି ଭିଡ଼ିଓ ପଠେଇ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଡେରି କରିବାନି, ଭୋଗ ଲାଗିଲେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କ'ଣ କୋବି ପଡ଼ୁଛି ମୋ ଫେଭରାଇଟ୍ ପୁଅ, ଆରମ୍ଭ। ମୁଁ ତ ଲଙ୍କା ଖାଉଛି, ଦେଖନ୍ତୁ ମୁଁ ଲଙ୍କା ଖାଉଛି, ମୋ ପୁଅ ଶୋଇ ଶୋଇ ଦେଖିବେ ଦେଖିଲେ। ଆଜି ସେ କହିଛି ବାପା ତମକୁ ହରେଇକି ପକେଇଦେବି। ପାମ୍ପଡ଼ଟା ଠାଣୁ ଠାଣୁ ଅଧିକ ଛାଣି ହେଇଗଲା, ଯେମିତି ଖାଉଛି ପାଚି ପୁରା କଳା ଭଳିଆ। ପୁଅ ଖତମ ବସେଇଲି, ମୋ ପୁଅ ନାଁ ହେଲା କ'ଣ? ପୁଅ ତମ ନାଁ ରାମଚନ୍ଦ୍ର, ସେପଟେ ଅଯୋଧ୍ୟାରେ ରାମ ପ୍ରତିଷ୍ଠା, ମୋ ସାଙ୍ଗେ ବସେଇଛନ୍ତି ରାମ, ଖାଇବାରେ କମ୍ପିଟିସନ ଲଗେଇଲି ଠିକ ତ। Yeah।
ସେଦିନ ବାପା ମୋତେ ସାଧାରଣ ହରାଇ ଦେଇଥିଲେ, ଆଜି ବାପା ମୁଁ ସାଧାରଣ ହରାଇ ଦେଖନ୍ତୁ। ରାମଚନ୍ଦ୍ର ଜିତିଗଲେ, ମୋ ପୁଅ ଜିତିଗଲା, ମୋତେ ହରାଇ ଦେଲା। କାରଣ ଆଜି ଜିତେର ଗୋଟେ କାରଣ, ତା ରାମ, ତା ନାଁ ହେଲା ରାମ। ଅଯୋଧ୍ୟା ରାମଙ୍କର କ'ଣ ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି। ଏଠି ମୋ ପୁଅ ଜିତିଗଲା, ମୋତେ ହରାଇ ଦେଲା। ଚାଲନ୍ତୁ ୟାର ସଫା କରିବା। କ'ଣ ପନିସମେଣ୍ଟ ଅଛି ମୋ ପୁଅ ଆଣିକି ଦେବେ, ମୁଁ ଗ୍ରହଣ କରିବି। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଚ୍ୟାଲେଞ୍ଜରେ ହାରିଯାଇଛି, ମୋ ପୁଅ ଜିତି ଯାଇଛି। ଆଉ ଚାଲନ୍ତୁ ସିଏ କ'ଣ ପନିସମେଣ୍ଟ ରଖିଛନ୍ତି ଆଣିକି ମୋତେ ଦେବେ, ମୁଁ ଗ୍ରହଣ କରିବି। ପୁଅ ଆସ, ଯାଉଛି ଯାଉଛି, ଆସ। କ'ଣ ଲୁଚେଇ ଆଣିଦ, ଆଜି କ'ଣ ପନିସମେଣ୍ଟ ରଖିଛ? ଆଜି ବାପା ସେଦିନ ମୋ ପାଇଁ ମତେ ଥିଲେ ବର୍ତ୍ତମାନ ମତେ ସେ ଚ୍ୟାଲେଞ୍ଜ ଦେଇଛନ୍ତି ଲଙ୍କା ଗୋଟେ, ଆଉ ଗୋଟେ ଆଇସକ୍ରିମ। ଏଇଟା କୋନ୍ ଆଇସକ୍ରିମ, ଲଙ୍କାଟା ଖାଇସାରିଲେ ଆଇସକ୍ରିମ ଖାଇବି, ଲଙ୍କାଟା ଖାଇସାରିବ ମୋ ଧର ତାପରେ ସେ ଆଇସକ୍ରିମ ଖାଇବ। ନାଇଁ ନାଇଁ ନାଇଁ, ଲଙ୍କା ଖାଇକି ତା ସାଙ୍ଗେ ଆଇସକ୍ରିମ ହେଲା। ଦୟା ହଉ, ଚାଲନ୍ତୁ ଲଙ୍କା ଖାଇବା, ପାଣି ଫାଣି ଆଣିନୁ କି? ହଉ ଦେଖନ୍ତୁ କୋଉ ଭଳିଆ ଲଙ୍କା ନେଇକି ବାପ ବରା ନା ରାମ କାମ କରୁଛି ଦାମ ଦାମ। ଆଚ୍ଛା ଖାଇବେ ପ୍ରାଣ ପଡ଼ିଲା ମୋ ପୁଅକୁ। ଧନ୍ୟବାଦ।
ହଉ ଆଜିର ଭିଡ଼ିଓ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ, ନୂଆ ଭିଡ଼ିଓରେ। ଆମ ବାପୁ ପାଇଁ ଗୋଟେ ସବସ୍କ୍ରାଇବ କରିବେ, ନୂଆ ଥିଲେ ଗୋଟେ କମେଣ୍ଟ କରିବେ, ଲାଇକ୍ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।